ତେଣୁ କବି ହେଉଛି ସ୍ରଷ୍ଟା, ଭଗବାନ ଠାନୁ ବି ବଡ଼ ଲୋକ। ମାସେ ଜୁହାର, କେନ୍ତା ଅଛନ୍? ଆଜି ନୂଆଖାଇ ଥି କାଣା କାଣା କଲେ? କାଣା କାଣା ରାନ୍ଧିଛନ୍? ଆଜି କା ଭାତ ରାନ୍ଧିଛନ୍? ଦେର ଭାତ ଆଉ କକଡ଼ ଭଜା ତରକାରୀ। ଆଚ୍ଛା ମାଉସୀ କାଣା କାଣା ଭଲ ସେମାନେ ରାନ୍ଧି ଜାନସନ୍? କାଣା କାଣା ଭଲ ରାନ୍ଧସନ୍? ସବୁ ରାନ୍ଧି ଆନସନ୍ ନ, ତୁନ ଶାଗ ସବୁ ଯାଉ ପିଠା କରସନ୍, ମଡ଼ା ବରା କରସନ୍, ମଣ୍ଡା ମଡ଼ା ବି କରସନ୍, ଆଉ ସବୁ କିସମର ପିଠା ମଡ଼ା ଯେନ। ଆଜିକା ହଉଛେ ନୂଆଖାଇ, ନୂଆଖାଇ ଲାଗି ଆପଣ କାଣା ବାର୍ତ୍ତା ଦେବେ? ନୂଆଖାଇଟା ଆମର ଶିଘା ତିଆର ହେଇକି ରହୁ, ଏଇଟା ବିପଦ ଆପଦ ନାଇଁ ଆସୁ, ଆଗର ବାକି ଜାକଜମକରେ ମାନେ ପାଳନ ହଉ, ଯେନ୍ତାକି ଖେଲ କସରତ ଗାନା ବାଜନା ହେଇକରି ଗାଁ ମୁଖରିତ ହଉଥିଲା ସବୁ ଗାଁମାନଙ୍କୁ, ତଥାପି ଏ ବର୍ଷ କିଛି ନା କିଛି ଲୋକ ପାଳନ କରବେ। ତାପରେ ଆଉ କରୋନାର ପ୍ରଭାବଟା ଇଆଡ଼େ ନାଇଁ ନ, ବେଶୀ ନାଇଁ, ବେଶୀ ତ ମୁନୁ ନାଇଁ ନ, ପ୍ରାୟ ପଛକେ ଫେର କାଣା ହେବା ଯେ କିଏ କହିପାରବା ସେ କଥା, କିନ୍ତୁ ଏ ବର୍ଷ ଟିକେ ହେଲେ ମୁଖରିତ ହେବା ଆର୍ ଉତ୍ସବଟା ଭଲ ଭାବେ ପାଳନ ହେବା ବୋଲିକରି ମୁଇଁ ଆଶା କରୁଛେ। ମା ସମଲେଇ ଭଲ କରି ରଖିଥନ୍, ଭାରତ ମାତା ଭଲ କରି ରଖିଥନ୍, ମୋର ଭାରତ ଭୂଇଁକେ ଏନ୍ତା ବିପଦ ଆପଦ ନି କରୁଣା ବାକି ନି ମାଡ଼ି ଆସୁ, ଆଉ ଆମର ତେହାର ବାହାରଟା ହେନ୍ତା ଜାକଜମକରେ ପାଳନ ହଉ, ଖେଲ କସରତ ହଉ, କଳା ସଂସ୍କୃତି ପରମ୍ପରା ଆମର ବଞ୍ଚିକରି ରହୁ। ଭାରତୀୟ ସଂସ୍କୃତି ମହାନ ସଂସ୍କୃତି, ଏ ଭାରତୀୟ ସଂସ୍କୃତି ଭାରତ ମାଟିଟା ଏନ୍ତା ମାଟି, ଭାରତ ମାଟିର ମହକ ଅଛି, ଯେନ୍ ମାଟିରେ କି ଶ୍ରୀକ୍ଷେତ୍ର ଅଛେ, ଶ୍ରୀକ୍ଷେତ୍ର ଅଛେ, ଶ୍ରୀ ଜଗନ୍ନାଥ ଅଛନ୍, ବୁଝିଲେ କି ଶ୍ରୀ ଜଗନ୍ନାଥ ଅଛନ୍, ଯେନ୍ଟା ଲିଙ୍ଗମାନଙ୍କର ରାଜା ଲିଙ୍ଗରାଜ ଅଛନ୍, ଯେନ୍ ମାଟିରେ ଯେନ୍ ମାଟି ସଂସ୍କୃତି ଭଗବାନ ଚାରି ଯୁଗରେ ଏ ଭାରତରେ ହିଁ ଅବତାର ନେସନ୍, ଫ୍ରାନ୍ସ କି ଜର୍ମାନ କି ଇଂଲଣ୍ଡ କି ଆମେରିକାରେ ଭଗବାନ ଅବତାର ନେଇ ହନ୍, ଏ ମାଟିରେ ହିଁ ଅବତାର ନେସନ୍, ଏ ମାଟିରେ ହିଁ ଋଷିମୁନି ତପସ୍ୟା କରସନ୍, ହିମାଳୟନୁ କନ୍ୟାକୁମାରୀ ତକ ଋଷିମୁନି ତପସ୍ୟା କରସନ୍, ଆଫ୍ରିକାର ଜଙ୍ଗଲକେ ଯାଇକରି ଋଷିମୁନି ତପସ୍ୟା ନେଇ କରସନ୍। ସେଥିର୍ଲାଗି ଭାରତ ମାଟିଟା ହେଉଛି ପୁଣ୍ୟ ମାଟି, ଆଉ ଏ ମାଟିର ବହକ ଅଛି, ଏ ମାଟିରେ ସ୍ରଷ୍ଟା ମାନେ ଜନ୍ମ ହଁ, କବି ହେଉଛି ସ୍ରଷ୍ଟା, କବି ହେଉଛି ବ୍ରହ୍ମା, କବି ହେଉଛି ଯୁଗ ଜନ୍ମ, କବି ଲେଖଲା ବୋଲିକିରି ଭଗବାନ ପୂଜା ପାଇଲେ, ନହେଲେ ଭଗବାନ ପୂଜା ନେଇ ପିଜିଲେ। ଆଦିକବି ବାଲ୍ମୀକି ରାମାୟଣ ନାଇଁ ଲେଖିଥିଲେ ରାମ ଭଗବାନ କିଏ ଜାଣନ୍ତା, ବ୍ୟାସଦେବ ନାଇଁ ଲେଖିଥିଲେ ମହାଭାରତ ଭାଗବତ କୃଷ୍ଣ ଭଗବାନ କିଏ ଜାଣନ୍ତା, ତେଣୁ କବି ହେଉଛି ସ୍ରଷ୍ଟା, ଭଗବାନ ଠାନୁ ବି ବଡ଼ ଲୋକ। ଆଜି ନୂଆଖାଇ ବାଗିର ଦିନେ ଆପଣ ଆମକୁ ଟାଇମ୍ ଦେଲେ, ଏତିକିରେ କଥା ବି କହିଲେ, ସେଥିଲାଗି ଆପଣଙ୍କୁ ଗୁରୁଦୁଇ ଟିକେ ଶୁଭେଚ୍ଛା, ଆଉ ନୂଆଖାଇ ଜୁହାର ଫେରତରେ ଜଣାଉଛି।